ନୂତନ ଘରେ ରହିବା ପୂର୍ବରୁ ଶନିଙ୍କ ସ୍ଥିତି ଜାଣି ନିଅନ୍ତୁ ଆଠଟି ବିଶେଷ ଜିନିଷ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଙ୍କ ଦିଗ ପଶ୍ଚିମ ବୋଲି ବିବେଚନା କରାଯାଏ। ତେଣୁ ଘର କିଣିବା ସମୟରେ ଆପଣଙ୍କୁ ଏହା ଧ୍ୟାନରେ ରଖିବାକୁ ପଡ଼ିବ। ଘର କେଉଁ ବି ଦିଗରେ ହୋଇପାରେ, କିନ୍ତୁ ଶନିଙ୍କ ଦିଗ ପଶ୍ଚିମ ଦିଗରେ ରହିବା ଉଚିତ। ଯଦି ଆପଣଙ୍କ ରାଶିରେ ଶନିଙ୍କର ଦିଗ ଭିନ୍ନ, ତେବେ ଆପଣ ଭିନ୍ନ ଫଳାଫଳ ପାଇବେ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତିଙ୍କର ଶନି ଉଚ୍ଚତର ହୁଏ, ତେବେ ପଶ୍ଚିମ ଦିଗରେ ଥିବା ଘରର ଦ୍ୱାର ଶୁଭ ଫଳାଫଳ ଦେଇଥାଏ। ଘର କିଣିବା ବେଳେ ମନେ ରଖନ୍ତୁ ଯେ ସେ ସ୍ଥାନଟି ପରିତ୍ୟକ୍ତ, ଶୂନଶାନ ନ ହୋଇଥିବା ଉଚିତ। ସେହି ସ୍ଥାନ ଚାରିପାଖରେ କୌଣସି ବେଆଇନ କାର୍ଯ୍ୟକଳାପ, ଛକ, କୋଳାହଳ ଏବଂ କାରଖାନା ରହିବା ଉଚିତ ନୁହେଁ। ରାହୁ, କେତୁ ଏବଂ ଶନିଙ୍କୁ ଏପରି ସ୍ଥାନରେ ରଖାଯାଇଛି। ଏଠାରେ ରହିବା ଭଲ ନୁହେଁ। ଯଦି ଆପଣ ଏପରି ସ୍ଥାନରେ ରୁହନ୍ତି, ତେବେ ରାଶିଫଳର ଭଲ ଗ୍ରହମାନେ ମଧ୍ୟ ଖରାପ ଫଳାଫଳ ଦେବା ଆରମ୍ଭ କରିଦିଅନ୍ତି। ଘର ଭିତରେ ଶନିଙ୍କ ସ୍ଥାନ ସ୍ନାନ ଏବଂ ବେସମେଣ୍ଟ ହାଉସ୍ ଭାବରେ ବିବେଚନା କରାଯାଏ। ଯଦି ଶନି ଆପଣଙ୍କ ରାଶିର ଅଷ୍ଟମ ଘରେ ଅଛନ୍ତି, ତେବେ ଆପଣ ନିଜ ପାଇଁ ଏକ ଘର ନିର୍ମାଣ କରିବା ଉଚିତ ନୁହେଁ, ବରଂ ଏକ ପ୍ରସ୍ତୁତ ହୋଇସାରିଥିବା ଘର କିଣିବା ଉଚିତ। ଏପରି ଘର ଆପଣଙ୍କୁ ଭଲ ଫଳାଫଳ ଦେଇଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ।